ଦେଖନ୍ତୁ, ଏମାନେ 24 ବର୍ଷରେ ରହିଲା ପରେ ପାଣି ମୁନ୍ଦେ ବି ଗାଁରେ ଦେଇପାରିଲେନି। ଜଳସେଚନ ବ୍ୟବସ୍ଥା ନାହିଁ କହିଲେ ଚଳେ। କୋଲ୍ଡ ଷ୍ଟୋରେଜ୍ ନାହିଁ। ଏକ ତୃତୀୟାଂଶ ଲୋକ ଘର ଛାଡ଼ିକି ବାହାରକୁ ଚାଲି ଯାଉଛନ୍ତି। ଡାକ୍ତର ନାହିଁ, ଶିକ୍ଷକ ନାହାନ୍ତି। ତ ୟାକୁ ଶାସନ କହିବା କି? ୟାକୁ ତ ଅତ୍ୟାଚାର ହିଁ କହିବା। ଯଦି ୟାକୁ ମୋଦି ଉଠାଇଲେ, ମୋଦିଙ୍କୁ ଏମାନେ ଅପମାନିତ କରୁଛନ୍ତି, ମୋଦିଙ୍କୁ ଏମାନେ ଗାଳି ଦେଉଛନ୍ତି, ମୋଦିକୁ କହୁଛନ୍ତି ତୁମେ ଦିନରେ ସ୍ୱପ୍ନ ଦେଖ, ତୁମେ କ'ଣ ଜାଣିବ ଗରିବର ଦୁଃଖ? ସୁନା ଚାମଚ ମୁହଁରେ ଧରିକି ଜନ୍ମ ହୋଇଥିବା ଲୋକମାନେ ଦରିଦ୍ରତା କଥା ବୁଝିପାରିବେନି। ନରେନ୍ଦ୍ର ମୋଦିଙ୍କ ମା ପର ଘରେ ବାସନ ମାଜିକି ପରିବାର ଚଲାଉଥିଲେ। ନରେନ୍ଦ୍ର ମୋଦିଙ୍କର ବାପା ଛକ ବଜାରରେ ଚା ବିକ୍ରି କରିକି ପରିବାର ଚଲାଉଥିଲେ। ଦାରିଦ୍ରତାରୁ ବାହାରିଥିବା ନରେନ୍ଦ୍ର ମୋଦି ଭାରତବର୍ଷର ବଞ୍ଚିତ ବର୍ଗର ଆଜି ତ୍ରାଣକର୍ତ୍ତା ହୋଇଛନ୍ତି। ତାଙ୍କୁ ପରିହାସ କରିବା, ଓଡ଼ିଶାର ଗରିବ ଲୋକମାନଙ୍କୁ ନିଚା ଦେଖାଇବା, ବଞ୍ଚିତ ବର୍ଗକୁ ନିଚା ଦେଖାଇବା, ସାମନ୍ତବାଦୀ ଶକ୍ତି ମନରେ ଏ ପ୍ରକାର ଗୋଟେ ଭ୍ରମ ତିଆରି ହୁଏ। ସେ ଭ୍ରମ ବେଶୀ ଦିନ ରହିବନି। 4 ଜୁନ୍ରେ ଯେତେବେଳେ ନିର୍ବାଚନ ଫଳାଫଳ ବାହାରିବ, ଇଏ ରାବଣର ଗର୍ବ କଂସର ଦର୍ପ ଚୁର୍ମାର ହୋଇଯିବ। ସେ କିଏ ମୋତେ ବୁଝନ୍ତୁ, ସେ କିଏ ଛାଡ଼। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।